ସମ୍ମାନ ହରାଇବାର 9ଟି କାରଣ। ସମ୍ପର୍କୀୟ କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ। ସମ୍ମାନର ହ୍ରାସ ଘଟିଥାଏ। ଖରାପ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଅତି ଶୀଘ୍ର ହୋଇଥାଏ। ଜୀବନସାଥୀଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ପରିବାରରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। ବାରମ୍ବାର କାହାର ଘରକୁ ଯିବା ଉଚିତ ନୁହେଁ, ନଚେତ୍ ସମ୍ମାନ କମ୍ ହୋଇଥାଏ। କାହାକୁ ଆକ୍ଷେପ କରି ଅଥବା ଉଦ୍ଦେଶ୍ୟମୂଳକ ଭାବରେ ଅପମାନ କରନ୍ତୁ ନାହିଁ, ନଚେତ୍ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବେ। ଯେତେବେଳେ ଯାଏଁ ଲୋକ କୌଣସି କଥାକୁ ନେଇ ଆପଣଙ୍କ ରାୟ କି ମନ୍ତବ୍ୟ ମାଗିନାହାନ୍ତି, ଆଗୁଆ ଯାଇକି ଦେବା ଉଚିତ ନୁହେଁ। ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ସମ୍ମାନ ଖୋଜିକି ଆପଣଙ୍କ ପାଖକୁ ଆସିବ। କାହାଠାରୁ ସମ୍ମାନ ପାଇବା ଆଗରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ହୁଏତ ସେହି ଲୋକଠାରୁ ନ ମିଳିପାରେ, କିନ୍ତୁ ତା 2 ଗୁଣ ହୋଇ ଆପଣଙ୍କ ପାଖକୁ ଫେରିଥାଏ। ଆବଶ୍ୟକ ଠାରୁ ଅଧିକା କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି।